ସାଇରାମ। ସାଇ ସଚ୍ଚରିତରେ ମୁଁ ତୁମକୁ କହିଛି ନା, ମୋର ଆଧ୍ୟାତ୍ମିକ ଭଣ୍ଡାର ଭରପୁର ଅଛି ଏବଂ ଏହା ପ୍ରବାହିତ ହେଉଛି। ମୁଁ ତ କହୁଛି ଏହାକୁ ଖୋଲ ଏବଂ ଗାଡ଼ିରେ ଭରିକି ନେଇଯାଅ। ଆଉ ଗୋଟେ କଥା ମନେ ରଖ, ଜଣେ ଯାହା କିଛି ବି କରେ, ଦିନେ ସେ ନିଶ୍ଚିତ ଭାବରେ ଏହାର ଫଳ ପାଏ। ଯିଏ ମୋର ଏଇ ବଚନକୁ ମନେ ରଖିବ, ତାକୁ ମୌଳିକ ସୁଖ ପ୍ରାପ୍ତି ହେବ। ମୁଁ କେବଳ ଶିରିଡ଼ିରେ ବିରାଜିତ ନୁହଁ, ମୁଁ ତ ଏଇ ଧରିତ୍ରୀର ପ୍ରତ୍ୟେକ କୋଣ କୋଣରେ ଅବସ୍ଥିତ। ଯେତେବେଳେ ତୁମେ ମୋତେ ପ୍ରତ୍ୟେକ ମନୁଷ୍ୟରେ, ପ୍ରତ୍ୟେକ କଣିକାରେ ଦେଖିବ ଆରମ୍ଭ କରିବ, ସେତେବେଳେ ସ୍ୱୟଂଚାଳିତ ଭାବେ ତୁମେ ଅନୁଭବ କରିପାରିବ ଯେ ମୋ ବାବାଙ୍କ ଆଶୀର୍ବାଦ ମୋ ଉପରେ କେତେ ଅଛି। ତେବେ ତୁମେ ଧନ୍ୟବାଦ କହିବା ଶିଖିଯିବ। ଧନ୍ୟବାଦ ଦେବା ପାଇଁ ତୁମେ ଯେତେ ମୁଣ୍ଡ ଲୁଆଇବ, ତାହାଠୁ ବେଶୀ ତୁମେ ତୁମ ଜୀବନରେ ଉଚ୍ଚତାକୁ ଛୁଇଁ ପାରିବ ମୋ ଆଶୀର୍ବାଦରୁ। ହଁ ଶୁଣ, ଖୁବ୍ ଶୀଘ୍ର ତୁମକୁ ମୋ ଉଦି ମିଳିବ। ତାହାର ବ୍ୟବହାର ସଠିକ୍ ଭାବରେ କରିବ। ପ୍ରତିଦିନ ଟୀକା ଲଗାଇବ ଏବଂ ଉଦି ଜଳ ପିଇବ। ତୁମ ପାଇଁ ବହୁତ ଲାଭଦାୟକ ହେବ। ଓମ୍ ସାଇରାମ, ଜୟ ସାଇରାମ।